ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ନିଶ୍ଚିତ ଭାବରେ ଶ୍ରୀ ଗୋପୀନାଥ ରାମ କଥାମୃତର ପ୍ରଥମ ଅଧ୍ୟାୟ ଦେଖିସାରିଥିବେ। ଯଦି ଦେଖିନଥିବେ, ମୋର ଅନୁରୋଧ ରକ୍ଷା କରି ନିଶ୍ଚିତ ଦେଖିବେ। ତାହେଲେ ଆଗାମୀ ବିଷୟଗୁଡ଼ିକ ସହଜରେ ବୁଝିପାରିବେ। ତେବେ ମୁଁ ବର୍ତ୍ତମାନ ସିଧାସଳଖ ଭାବରେ ଶ୍ରୀ ଗୋପୀନାଥ ରାମ କଥାମୃତର ଦ୍ୱିତୀୟ ଅଧ୍ୟାୟ ଆପଣମାନଙ୍କ ନିକଟରେ ପରିବେଷଣ କରୁଛି। ଜଟାୟୁ ପକ୍ଷୀ ଆକାଶରେ ଭ୍ରମଣ କରୁଥିବା ସମୟରେ ହଠାତ୍ ଦେଖିବାକୁ ପାଇଲେ ଯେ ଶୂନ୍ୟରୁ କେହି ଜଣେ ତଳକୁ ଖସି ଆସୁଛନ୍ତି। ଅତି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, କିଏ ସେ ଆସୁଛି ଖସି, ଜୀବନ୍ତ ନା ମୃତ? ଦେବ କି ଦାନବ ବା କେଉଁ ନର ନାଥ? ମରିଥିଲେ ନାହିଁ ଭୟ, ମରିଥିଲେ ନାହିଁ ଭୟ। ବଞ୍ଚିଥିଲେ ପ୍ରାଣ ତାର ଭଜିବ ବିଲୟ। ମରିଥିଲେ ନାହିଁ ଭୟ, ମରିଥିଲେ ନାହିଁ ଭୟ। ହେଉ ସେଇ ସୁରାସୁର, ନର ବା କିନ୍ନର, ଏ ପକ୍ଷ ବିସ୍ତାରୀ ପ୍ରାଣ ରଖିବି ତାହାର। ପ୍ରାଣ ଥିଲେ ସେ ପାଇବ, ପ୍ରାଣ ଥିଲେ ସେ ପାଇବ। ଜଟାୟୁର ଯଶ ଯୁଗ ଯୁଗକୁ ରହିବ। ପ୍ରାଣ ଥିଲେ ସେ ପାଇବ, ପ୍ରାଣ ଥିଲେ ସେ ପାଇବ। ଶେଷରେ ଜଟାୟୁ ନିଜ ପକ୍ଷ ବିସ୍ତାର କରି ଶୂନ୍ୟରୁ ଖସି ପଡ଼ୁଥିବା ଦେବୋପମ ପୁରୁଷ ଜଣଙ୍କୁ ନିଜ ପୃଷ୍ଠ ଦେଶରେ ଧାରଣ କରି ଧୀରେ ଧୀରେ ଭୂମିରେ ଅବତରଣ କଲେ। କିଛି ସମୟ ପରେ ଦେବୋପମ ପୁରୁଷ ଜଣକ ଚେତନା ଲାଭ କରି ସୁସ୍ଥ ଅନୁଭବ କଲା ପରେ ନିକଟରେ ଜଟାୟୁଙ୍କୁ ଦେଖି ପ୍ରଶ୍ନ କଲେ, କିଏ ତୁମେ ପକ୍ଷୀରାଜ? କାହିଁ ଥିଲ? ବିଷମ ଦୁର୍ଗତି କାଳେ ଉପସ୍ଥିତ ହୋଇ ପ୍ରାଣ ରଖିଲ ମୋହର। ତାହାପରେ ଜଟାୟୁ କହୁଛନ୍ତି, ବ୍ୟୋମଚାରୀ ଜୀବ ମୁହିଁ ମୋ ନାମ ଜଟାୟୁ। ସ୍ୱଚ୍ଛନ୍ଦରେ ଭ୍ରମୁଥିଲି ଆକାଶ ମାର୍ଗରେ। ମୋ ଦୃଷ୍ଟି ଗୋଚର ତୁମେ ହେଲ ଅଚାନକ। ଭାବିଲି ଅନ୍ତରେ, ପଡ଼ନ୍ତି କି ପୁରନ୍ଦର ଅଳକା ଭୁବନୁ। ଏଣୁ ଭୂତଳେ ପତିତ ହେବା ପୂର୍ବରୁ ତୁମ୍ଭଙ୍କୁ ସମ୍ଭାଳିଲି ମୋ ପକ୍ଷ ବିସ୍ତାରୀ। ଧୀରେ ଧୀରେ ଆଣିଲି ମର୍ତ୍ତ୍ୟକୁ। ଏକଥା ଶୁଣି ସେ ଦେବୋପମ ପୁରୁଷ ଜଣକ ଅତି ଶ୍ରଦ୍ଧାରେ ଜଟାୟୁଙ୍କୁ କହିଲେ, ଧନ୍ୟ ତୁମେ ପକ୍ଷୀରାଜ, ଧନ୍ୟ ହେ ଜଟାୟୁ। ପ୍ରାଣ ରକ୍ଷାକାରୀ ମୋର ପରମ ବାନ୍ଧବ ତୁମ୍ଭେ। କି ଦେଇ ସୁଜିବି ଋଣ, କି ଭାଷାରେ କୃତଜ୍ଞତା କରିବି ଜ୍ଞାପନ? କିଛି ମୁହିଁ ପାରୁନାହିଁ ଭାବି। ଏଭଳି ଜଣେ ଦିବ୍ୟ ପୁରୁଷଙ୍କ ନିକଟରୁ ନିଜର ପ୍ରଶଂସା ଶୁଣି ଖୁସିରେ ଗଦଗଦ ହୋଇ ଜଟାୟୁ କହୁଛନ୍ତି, ମୁଁ ମଧ୍ୟ ହୋଇଲି ଧନ୍ୟ ଆକାଶ ମାର୍ଗରେ ଜଣେ ଦେବୋପମ ପୁରୁଷର ସାନ୍ନିଧ୍ୟ ଲାଭରେ। ପକ୍ଷୀକୂଳେ ଜନ୍ମ ମୋର ହୋଇଛି ସାର୍ଥକ। ମାତ୍ର ନ ପାରିଲି ଜାଣି, କିଏ ତୁମେ?
କି କାରଣେ ସ୍ୱର୍ଗପୁରୁ ଆସୁଥିଲ ଖସି? ଉତ୍ତର ଦେବାକୁ ଯାଇ ଦିବ୍ୟ ପୁରୁଷ ଜଣକ କହିଛନ୍ତି, ପବିତ୍ର ସୂର୍ଯ୍ୟ ବଂଶରେ ହୋଇଛି ସମ୍ଭୂତ ହେ ଅଯୋଧ୍ୟାନରେ ମୁହିଁ ନାମ ଦଶରଥ ହେ ଚତୁର୍ଦଶ ବର୍ଷ ହେଲା ଶନି କୋପ ଦୃଷ୍ଟି ହେବାରୁ ଅମର ନାଥ ନ କରନ୍ତି ବୃଷ୍ଟି ଶସ୍ୟହାନି ହୋଇ ଦେଶ ହେଲାଣି ଉଚ୍ଛନ୍ନ ଏଣୁ ମୁଁ ବହିଲି କୋପ ଧରି ଧନୁର୍ବାଣ ଶନିଙ୍କ ସମ୍ମୁଖେ ଯାଇ ହୁଅନ୍ତେ ପ୍ରବେଶ ନିମ୍ନଗାମୀ ହେଲି ଆପେ ତେଜି ପ୍ରାଣ ଆସହେ। ଜଟାୟୁ ଯେତେବେଳେ ଜାଣିଲେ ଏ ଦିବ୍ୟ ପୁରୁଷ ଜଣକ ସ୍ୱୟଂ ରାଜା ଦଶରଥ, ନିଜେ ଅତି ଆନନ୍ଦିତ ହେବା ସହିତ କହିଲେ, ଶୁଣିଥିଲି ବହୁ ପୂର୍ବୁ ଅଯୋଧ୍ୟା ନରେଶ ଦଶରଥଙ୍କ ସୁଖ୍ୟାତି, ମାତ୍ର ଦେଖିବା ସୌଭାଗ୍ୟ ଜୁଟି ନଥିଲା କପାଳେ। ଆଜି ମୋର ପରମ ସୌଭାଗ୍ୟ, ଶ୍ରୀମୁଖ ଦର୍ଶନେ ଚିତ୍ତ ହୋଇଲା ସନ୍ତୋଷ। ପୁଣି କହିଲେ, ମହାରାଜ, ଆପଣଙ୍କ ପୂର୍ବ ପୁଣ୍ୟ ବଳୁ ଉଦ୍ଧାର ହୋଇଲେ ଗ୍ରହରାଜଙ୍କ ଦୃଷ୍ଟିରୁ। ତାଙ୍କ ପ୍ରତି ରୋଷ ବହି ନ ପାରିବେ କରି ନିଜ ଉଦ୍ଦେଶ୍ୟ ସାଧନ। ଏଣୁ ମୋ ମତରେ ସ୍ତବରେ ସନ୍ତୋଷୀ ତାଙ୍କୁ ବରଲାଭ କରନ୍ତୁ ଆପଣ। ରାଜା ଦଶରଥ ଜଟାୟୁଙ୍କ କଥାର ଯଥାର୍ଥତାକୁ ହୃଦୟଙ୍ଗମ କଲେ ଓ କହିଲେ, ଉତ୍ତମ କହିଛ ବନ୍ଧୁ, ତୁମର ଏ ଉପଦେଶ ମାନିବି ଅବଶ୍ୟ। କିନ୍ତୁ ଆପଣ ଆପଣ କହି ଲଜ୍ଜା ମୋତେ ନ ଦିଅ ଅଧିକ। ଆଜିଠାରୁ ତୁମେ ନୁହେଁ ପକ୍ଷୀବର କିମ୍ବା ନୁହେଁ ମୁହିଁ ରାଜା ଦଶରଥ। ଉଭୟେ ଅଭିନ୍ନ ଆତ୍ମା, ଉଭୟେ ସମାନ। ଜଣେ ଶ୍ରେଷ୍ଠ ମନୁଷ୍ୟ ଓ ଜଣେ ପକ୍ଷୀଶ୍ରେଷ୍ଠଙ୍କ ମଧ୍ୟରେ ସୁନ୍ଦର ବନ୍ଧୁ ମିଳନର ପରିବେଶ ସୃଷ୍ଟି ହେଲା। ଉଭୟେ ଉଭୟଙ୍କୁ ମିତ୍ର ମିତ୍ର କହି ଆଲିଙ୍ଗନ କଲେ। ଶେଷରେ ରାଜା ଦଶରଥ କହିଲେ, ଆସ ମିତ୍ର, ମୋ ପୁରକୁ ଯିବା ପାଇଁ କଲି ନିମନ୍ତ୍ରଣ। ତୁମକୁ ଘେନିମୁ ନଗ୍ରେ କରିବି ଉତ୍ସବ। ତାହାପରେ ଯିବି ପୁଣି ଶନିଙ୍କ ନିକଟେ। ଏହାପରେ ରାଜା ଦଶରଥ ଜଟାୟୁଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ନଗର ଅଭିମୁଖେ ପ୍ରସ୍ଥାନ କଲେ। ଅଯୋଧ୍ୟାରେ ପହଞ୍ଚିଲା ପରେ ରାଜ ଦରବାରରେ ବିରାଟ ଉତ୍ସବର ଆୟୋଜନ କରି ସମସ୍ତ ପାରିଷଦ ତଥା ଅଯୋଧ୍ୟା ନଗରବାସୀଙ୍କ ନିକଟରେ ନିଜର ବନ୍ଧୁ ଭାବରେ ଜଟାୟୁଙ୍କ ପରିଚୟ ପ୍ରଦାନ କଲେ। ଜଟାୟୁ ତାଙ୍କର ପ୍ରାଣ ରକ୍ଷା କରିଛନ୍ତି ବୋଲି ସମସ୍ତଙ୍କୁ ଅବଗତ କରାଇବା ସହିତ
ନିଜର ଗଭୀର କୃତଜ୍ଞତା ପ୍ରକାଶ କଲେ। ଶେଷରେ ରାଜସଭାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କଲେ ଓ ତାହାପରେ ଜଟାୟୁଙ୍କୁ ବିଦାୟ ଦେଲେ। ଏହାପରେ ଜଟାୟୁଙ୍କ ପରାମର୍ଶ ଅନୁସାରେ ନିଜର ସମସ୍ତ ଅହଙ୍କାର ଅଭିମାନ ତ୍ୟାଗ କରି ଶନିଙ୍କ ନିକଟରେ ନିଜକୁ ଏକ ଶରଣାର୍ଥୀ ଭାବରେ ପ୍ରସ୍ତୁତ କରି ଶନିଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଏପଟେ ଗ୍ରହରାଜ ଶନି ନିଜ କକ୍ଷ ମଧ୍ୟରେ ଏକ ଆସନରେ ଉପବେଶନ କରିଥିବା ସମୟରେ ପୂର୍ବ ଘଟଣାଗୁଡ଼ିକୁ ମନେ ପକାଉଥିଲେ ଓ ଦଶରଥଙ୍କ ବିଷୟରେ ଚିନ୍ତା କରି କହୁଥିଲେ, ଧନ୍ୟ ସେହି ଅଯୋଧ୍ୟା ନୃପତି, ଧନ୍ୟ ତାର ପୂର୍ବ ତପବଳ, ବିଦିତ ଯା କୋପ ଦୃଷ୍ଟି ଚରାଚର ସ୍ଥାବର ଜଙ୍ଗମୀ, ନ ପାଆନ୍ତି ପରିତ୍ରାଣ କୋପରୁ ଯାହାର, ବରୁଣ କୁବେର ଆଦି 10 ଦିଗପାଳେ, ଯାହାଙ୍କୁ ଦେଖିବା ମାତ୍ରେ ଲୁଚନ୍ତି କାତରେ, ଯା କୋପରେ ସ୍ୱର୍ଗ ମର୍ତ୍ତ ହୁଏ ପ୍ରକମ୍ପିତ, ସେ ଆଜି ପରାସ୍ତ ହେଲା ଦଶରଥ ପୁଣ୍ୟ ନିକଟରେ। ଧନ୍ୟ ଧନ୍ୟ ଦଶରଥ। କିଛି ସମୟ ପରେ ରାଜା ଦଶରଥ ଶନିଙ୍କ କକ୍ଷ ମଧ୍ୟକୁ ପ୍ରବେଶ କରି ବିନମ୍ର ଭାବରେ କହିଲେ, ଘେନନ୍ତୁ ହେ ଗ୍ରହରାଜ ଚରଣେ ପ୍ରଣାମ। ଏହା ଶୁଣି ଶନିଦେବ ପ୍ରଥମେ ନିଜ ହାତରେ ନିଜ ଆଖିକୁ ବନ୍ଦ କରିଦେଲେ ଓ କହିଲେ, କିଏ ତୁମେ ଦଶରଥ? ପୁଣି କେମ୍ପା ଆସମ ସମ୍ମୁଖେ, ଯାଅ ନ ହୁଅ କଦାପି ମୋର ସମ୍ମୁଖରେ ଉଭା। ପୁଣି ଯଦି ବିଷଦୃଷ୍ଟି ପଡ଼ିବ ମୋହର, ଏଥରକ ପରିତ୍ରାଣ ନ ପାଇବ ଆଉ। କେଉଁ ଜନ୍ମେ କେତେ ପୁଣ୍ୟ ଅର୍ଜିଥିଲ ପୂର୍ବେ, ଏଣୁ ବର୍ତ୍ତିଗଲ ଥରେ। ଆସ ଶୀଘ୍ର ଚାଲିଆସ ପଶ୍ଚାତକୁ ମୋର। ଏହା ଶୁଣି ରାଜା ଦଶରଥ ଶନିଦେବଙ୍କ ପଶ୍ଚାତରେ ଯୁକ୍ତକରେ ଦଣ୍ଡାୟମାନ ହୋଇ ବିନୀତ ଭାବରେ କହିଲେ, ଗ୍ରହରାଜ, ଅଧମର ଅପରାଧ କରିବେ ମାର୍ଜନା। ନ ଜାଣି ଅଯଥା କୋପ କରିଥିଲି ଆପଣଙ୍କ ପ୍ରତି, ଏଣୁ ଲଭିଲି ମୁଁ ପ୍ରତିଫଳ ତାର। ଏହା ଶୁଣି ଶନିଦେବ କହିଲେ, ଆଚ୍ଛା କୁହ ଏବେ ଅଯୋଧ୍ୟା ନୃପତି, କି କାରଣେ ଆଗମନ କରିଛ ମୋ ପୁରୀ? ଶନିଦେବଙ୍କ ବାକ୍ୟରେ ଆଶ୍ୱସ୍ତି ଲାଭ କରି ରାଜା ଦଶରଥ କହିଲେ, ରୋହିଣୀ ବୃଷରେ ଦୃଷ୍ଟି ରଖନ୍ତେ ଆପଣ, 14 ବର୍ଷ ହେଲା ଅନାବୃଷ୍ଟି ହୁଏ ମୋ ରାଜ୍ୟରେ। ଅନ୍ନ ଜଳ ବିନା ପ୍ରାଣୀ ହୁଅନ୍ତି ବ୍ୟାକୁଳ, ନିଶେଷ ହେଲେଣି ବନୁ ପଶୁପକ୍ଷୀଗଣ। ମରୁଭୂମି ସଙ୍ଗେ ସମ ହୋଇଲା ମୋ ଦେଶ, ଏଣୁ ଆହେ ଗ୍ରହପତି ଶରଣାର୍ଥୀ ହୋଇ ପଦେ ଆସିଛି ମୁଁ ଧାଇଁ। କ୍ଷମା କରି ଅପରାଧ ମୋର ଏ ଘୋର ଦୁରିତମାନ କରନ୍ତୁ ଖଣ୍ଡନ। ଦଶରଥଙ୍କ ବିନମ୍ରତାରେ ଶନିଦେବ ପ୍ରସନ୍ନତାର ସହ କହିଲେ, ସୂର୍ଯ୍ୟ ବଂଶେ ଜନ୍ମ ତୁମ୍ଭେ ମୁତାଙ୍କ ତନୟ, ଏ ଭାବରେ ଆମ୍ଭେ ଦୁହେଁ ସଗୋତ୍ର ବାନ୍ଧବ। ତା ବ୍ୟତୀତ ଆଜି ତୁମ ଭକ୍ତି ଆଉ ନମ୍ରତାରେ ହୋଇଛି ପ୍ରସନ୍ନ, ଏଣୁ ଯାହା ଇଚ୍ଛା ମାଗି ଘେନ ବର। ଶନିଦେବ ତାଙ୍କ ପ୍ରତି ପ୍ରସନ୍ନ ହେବାର ଜାଣି ରାଜା ଦଶରଥ ନିଜର ଗୁହାରି ଜଣାଇଲେ ଓ କହିଲେ, ମୋ ପ୍ରତି ପ୍ରସନ୍ନ ଯଦି ହୋଇଛନ୍ତି ଦେବ, ତେବେ ଆଜି ମୋତେ ଦିଅନ୍ତୁ ବଚନ। ଆପଣଙ୍କ ସ୍ତବଗାନ କରିବ ଯେ ପ୍ରାଣୀ, ତାହାଠାରେ କୋପଦୃଷ୍ଟି ନ ଦେବେ ଆପଣ। ଶନିଦେବ ଟିକେ ହସିଲେ ଓ କହିଲେ, ତଥାସ୍ତୁ। ଆଉ ମଧ୍ୟ ଦେଲି ଏହି ବର, ତୁମ୍ଭ ପରି ରୋହିଣୀ ବୃଷ ଯାହାର ହୋଇଥିବ ରାଶି, ତା ପ୍ରତି ମୋ କୋପଦୃଷ୍ଟି ନ ହେବ କଦାପି। ଯାଅ ଆନନ୍ଦରେ ଯାଅ ଅଯୋଧ୍ୟାକୁ, ପ୍ରବେଶୀ ଦେଖିବ ତୁମ୍ଭେ
ହସୁଥିବ ବସୁନ୍ଧରା ଶସ୍ୟ ଶ୍ୟାମଳାରେ। ଏହାପରେ ଶନିଦେବଙ୍କ ନିକଟରେ ନିଜର କୃତଜ୍ଞତା ଜଣାଇ ଦଶରଥ ଆନନ୍ଦ ମନରେ ଅଯୋଧ୍ୟାକୁ ଫେରିଲେ। ଶ୍ରୀ ଗୋପୀନାଥ ରାମ କଥାମୃତର ଦ୍ୱିତୀୟ ଅଧ୍ୟାୟକୁ ଏଇଠାରେ ସମାପ୍ତ କରୁଛି। ମୋ ବାପାଙ୍କ ରଚନା ଆପଣ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ ଏହାର ତୃତୀୟ ଅଧ୍ୟାୟରେ। ଜୟ ଶ୍ରୀରାମ, ନମସ୍କାର।